ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଦୀନବନ୍ଧୁପୁର ଗ୍ରାମର ଚତକା ସାହିରେ ଗତ ଜୁଲାଇ 30 ତାରିଖରେ ଯେଉଁ ନାବାଳିକା ଆତ୍ମହତ୍ୟା ଭଳି ସଙ୍ଗୀନ ଘଟଣା ଏକ ଘୋର ନିନ୍ଦନୀୟ ଘଟଣା ଘଟିଥିଲା ଏବଂ ଉକ୍ତ ଘଟଣାକୁ ନେଇ ଆମର ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମାନ ବିଶ୍ୱାଳ ଏହି ଘଟଣାଟିକୁ ଗୁରୁତ୍ୱ ଦେଇଥିଲେ ଏବଂ କାରଣ ଯେହେତୁ ପୋଲିସ ପାଖରୁ କୌଣସି ନ୍ୟାୟ ମିଳିଲା ନାହିଁ ଏବଂ ଯେଉଁଥିପାଇଁ ଝିଅଟି ଆତ୍ମହତ୍ୟା କଲା ସେହି ଘଟଣା ଅଭିଯୁକ୍ତ ସୁଭାଷ ମୁଦୁଲି ଗିରଫ ମଧ୍ୟ ହୋଇଥିଲା ଏବଂ ସେ ଘଟଣାର ସଠିକ୍ ତଦନ୍ତ ହୋଇ କିପରି ମୃତ ନାବାଳିକାର ପରିବାରକୁ ନ୍ୟାୟ ମିଳିପାରିବ ସେ ନେଇ ଆଜି ମାନ୍ୟବର ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମାନ ବିଶ୍ୱାଳଙ୍କ ଅପାର ଚେଷ୍ଟା ଏବଂ ଦାୟିତ୍ୱବୋଧତା ହେତୁ ଆଜି ନାବାଳିକାର ପରିବାର ଲୋକଙ୍କ ପାଖରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଗୋଳ ଏବଂ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମାନ ବିଶ୍ୱାଳ ପହଞ୍ଚିଥିଲେ ଏବଂ ସେଠାରେ ଉକ୍ତ ଘଟଣାର ସଠିକ୍ ତଦନ୍ତ ଆରମ୍ଭ କରିଥିଲେ ଏବଂ ଏ ନେଇ ଆଇଜି ନରସିଂହ ଗୋଳ କ'ଣ ମତାମତ ଦେଇଛନ୍ତି ଆସନ୍ତୁ ବୁଝିନେବା। नरसिंह भोल नॉर्थ सेंट्रल रेंज आईजी पुलिस ये दीनबंधुपुर जो नाबालिका आत्महत्या भली दुखद घटना घटी ସେଥିରେ ପୋଲିସ ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କର ନେଗ୍ଲିଜେନ୍ସ ଅଛି ଏବଂ ତାଙ୍କର ଅବହେଳା ଅଛି ବୋଲି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଆଲିଗେସନ୍ ହୋଇଥିଲା। ସେ ଆଲିଗେସନ୍ର ଇନକ୍ୱାରି କରିବା ପାଇଁ ମୁଁ ଆଜି ଦୀନବନ୍ଧୁପୁର ଆସିଥିଲି। ସେଥିରେ ସେହି ପରିବାରବର୍ଗର ସମସ୍ତ ସଦସ୍ୟ ତଥା ଗାଁର ପୂର୍ବତନ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସାକ୍ଷୀମାନଙ୍କ ଗହଣରେ ଏହି ଘଟଣାର ତଦନ୍ତ କରାଗଲା। ଏଥିରେ ଯେଉଁ ପୋଲିସ ଅଫିସର ଦୁଇଜଣ ଅଲରେଡ଼ି ସସ୍ପେଣ୍ଡ ହୋଇଛନ୍ତି ଏବଂ ବାକି ଅନ୍ୟମାନେ ଯେଉଁ ଅଫିସରମାନଙ୍କର ଯଦି କିଛି ଦାୟିତ୍ୱହୀନତା କିମ୍ବା କର୍ତ୍ତବ୍ୟର ଅବହେଳାର ପ୍ରସଙ୍ଗ ଆସିବ ତାହେଲେ ଡେଫିନେଟ୍ଲି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଆଜି ଆମେ ଆଉ ଗୋଟେ ଦିଗରେ ମଧ୍ୟ ଆଲୋଚନା କଲୁ ଯେ ଏହି ପରିବାର ପ୍ରତି କେମିତି ତାଙ୍କର କିଛି କମ୍ପେନ୍ସେସନ୍ ପାଇପାରିବେ ସରକାରଙ୍କର ଭିକ୍ଟିମ୍ କମ୍ପେନ୍ସେସନ୍ ସ୍କିମ୍ ଅନୁସାରେ ସେ ଦିଗରେ ମଧ୍ୟ ମୁଁ ଆଇଏସି ସଦରଙ୍କୁ ନିର୍ଦ୍ଦେଶ ଦେଲି ଯେ ସିଏ ତା'ର ଫର୍ମ ଗୁଡ଼ିକ ଶୀଘ୍ର ଫିଲ୍ଅପ୍ କରିକି ସେମାନଙ୍କୁ କିଛି ଯେମିତି ଗୋଟେ କମ୍ପେନ୍ସେସନ୍ ମିଳିପାରିବ ତା ଦିଗରେ ମଧ୍ୟ ପଦକ୍ଷେପ ନେବେ। ଏଇଟା ତ ଆପଣଙ୍କର ଦେଖିବେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ସିଟିଜେନ୍ସ ପୋର୍ଟାଲ ସିଷ୍ଟମ କରାହେଇଛି ଯେଉଁଥିରେ ଯେ କେହି ଲୋକ ସେଥିରେ ଅନଲାଇନ୍ ଆପ୍ଲିକେସନ୍ଟି ଦେଇପାରିବେ ଏବଂ ସେ ଅନଲାଇନ୍ ଆପ୍ଲିକେସନ୍ଟି ଦେଲା ପରେ ସେ ଆପ୍ଲିକେସନ୍ଟା ଯଦି ଥାନାରେ ରେଜିଷ୍ଟର ନହେଲା ବି ତାକୁ ଏସ୍ପି ମଧ୍ୟ ତାକୁ ମନିଟର କରିବାର ସେଥିରେ ଅଛି ବ୍ୟବସ୍ଥା ଅଛି। କିନ୍ତୁ ଆମର ଅନଫର୍ଚୁନେଟଲି ହେଉଛି କିଛି ଲୋକ ଆଇଦର ତାଙ୍କର ବହୁତ ଦୂର ଦୂରାନ୍ତରେ ଅଛନ୍ତି ସେହି ଦୃଷ୍ଟିକୋଣରୁ ହେଉ କିମ୍ବା ତାଙ୍କର ସେ ବିଷୟରେ ଆୱାର ନାହାନ୍ତି ଜାଣିନାହାନ୍ତି ସେ ବିଷୟରେ ଭଲ ହେବେ ତେଣୁ ଏଇଟା ବର୍ତ୍ତମାନ ପୁନଃରେ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ଅଫକୋର୍ସ ସେମାନେ ଦେଉଛନ୍ତି ଆମେ ଇନଫ୍ୟାକ୍ଟ ଆମେ ବି ଏଇଟା ସିନିୟର ଲେବୁଲରେ ମନିଟର କରୁଛୁ ଯେତେ ସବୁ ଅନଲାଇନ୍ ସିଟିଜେନ୍ସ ମାନେ କମ୍ପ୍ଲେଣ୍ଟ ଦେଉଛନ୍ତି ସେଇଟା କେମିତି ତତ୍କ୍ଷଣାତ୍ ତା'ର କେସ୍ ରେଜିଷ୍ଟ୍ରେସନ କରିକି ତା ଭିତରେ ପଦକ୍ଷେପ ନିଆଯାଇପାରିବ ସେଇଟା ବି ଆମେ ମନିଟର କରୁଛୁ। କିନ୍ତୁ ଏହିପରି ଯେମିତି ଗୋଟେ କେସ୍ ଆସୁଛି ଏ ବିଷୟରେ ଆମେ ଡେଫିନେଟଲି ଆମ ପୋଲିସ ଅଫିସରମାନଙ୍କୁ ଆହୁରି ତାଙ୍କୁ ଆହୁରି ଏଥିରେ ସମ୍ବେଦନଶୀଳ ଆଉ ତାଙ୍କୁ ଆଉ ଟିକିଏ ଏଠି ଯତ୍ନବାନ ହେବାର ଆବଶ୍ୟକତା ଅଛି। ଅଛରେ ଆମେ ସିନିୟର ଲେବୁଲରେ ପୋଲିସ ଅଫିସରମାନେ କନଷ୍ଟାଣ୍ଟଲି ତାକୁ ମନିଟର କରିବା ଆବଶ୍ୟକତା ଅଛି ସେଇଟା ଆମେ ଡେଫିନେଟଲି କରିବୁ। ଏଇଟା ତ ଆଗକୁ ବହୁତ ଦିଗ ଅଛି। ପ୍ରଥମ କଥା ତ ହେଉଛି ସେ ନାବାଳିକାଟି ଜୀବନ ହରାଇ ସାରିଛି କିନ୍ତୁ ତାଙ୍କର ପରିବାରବର୍ଗଙ୍କୁ ନ୍ୟାୟ ଦେବା ପାଇଁ ସେ ଯେଉଁ କେସ୍ଟିର ତଦନ୍ତ କରାଯାଇଛି ସେ କେସ୍ଟିର ଆମେ ଭଲ ଭାବରେ ତଦନ୍ତ କରିବୁ ଏବଂ ସେଇଟା ଯେମିତି କ୍ରିୟାଶୀଳ ଭାବରେ ତ୍ୱରାନ୍ୱିତ ତା'ର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବୁ କିନ୍ତୁ ସେଇଟା ଆମର ଗୋଟେ ସର୍ବପ୍ରଥମ ପ୍ରାଥମିକତା ରହିବ। ତା ବାଦ ପରିବାରବର୍ଗକୁ ଯେମିତି କିଛି କମ୍ପେନ୍ସେସନ୍ ମିଳିପାରିବ ସେ ବିଷୟରେ ମଧ୍ୟ ଆମେ ପଦକ୍ଷେପକୁ ନିଶ୍ଚିତ ତ୍ୱରାନ୍ୱିତ କରିବୁ। ଶୁଣିଲେ ଢେଙ୍କାନାଳ ପୋଲିସର ଅପାରଗତାକୁ ନେଇ କ'ଣ କହିଲେ ଆଇଜି ଏବଂ ଏବେ ଆସନ୍ତୁ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମାନ ବିଶ୍ୱାଳ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପଚାରି ବୁଝିନେବା। ମୁଁ ଭଜମାନ ବିଶ୍ୱାଳ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ନ୍ୟୁଦିଲ୍ଲୀ। କ'ଣ କହିବେ ଅଗଷ୍ଟ ଜୁଲାଇ 30 ତାରିଖରେ ଯେଉଁ ନାବାଳିକା ବିଷ ପିଇ ଆତ୍ମହତ୍ୟା କରିଥିଲା ପୋଲିସ ରଖିନଥିଲା ଏଠାରେ ଏବଂ କାର୍ଯ୍ୟାନୁଷ୍ଠାନ ନେଇନଥିଲା
ଯେଉଁଟାକି ଏଭଳି ଗୋଟେ ମର୍ମାହତ କରିଥିଲା ଗାଁରେ, ତ ଆପଣ ଆଜି ଏସ୍ ପି ଯେଉଁ ଆଇଜି ମହୋଦୟ ଆସିଥିଲେ, କ'ଣ କେମିତି ଘଟଣାର ପୂରା ଥିଲା? ହଁ, ଇଏ ତ ବହୁତ ନିନ୍ଦନୀୟ ଘଟଣା, କାହିଁକିନା ଏସବୁ ଅଭାବନୀୟ ଘଟଣା ବାରମ୍ବାର ଘଟି ଚାଲିଛି ଆମ ଜିଲ୍ଲା ଭିତରେ। ଆଣ୍ଡ ବେସିକାଲି ଏ ଯେଉଁ ଘଟଣାଟି ଘଟିଲା, ଯେଉଁ ନାବାଳିକାଟି ଆତ୍ମହତ୍ୟା, ସେ ଟୋଟାଲି ପୋଲିସର ନେଗ୍ଲିଜେନ୍ସ ଏବଂ ପୋଲିସର ଅବହେଳା ପାଇଁ ଏସବୁ ଜିନିଷଟି ଘଟିଲା। ଯଦି ସେ ପ୍ରଥମେ ତାକୁ ଏଫ୍ଆଇଆର୍ କରିଥାନ୍ତେ ଏବଂ ତୁରନ୍ତ ପଦକ୍ଷେପ ନେଇଥାନ୍ତେ, ତ ମୋତେ ଲାଗୁନାହିଁ କି ଏଇ ଜିନିଷଟି, ଏଇ ଅଘଟଣ ଘଟିଥାନ୍ତା। ତ ଏଥିପାଇଁ ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ୍ ପାଖରେ ଗୋଟେ କମ୍ପ୍ଲେନ୍ ଲଜ୍ କଲି ଇମିଡ଼ିଏଟ୍ଲି। ମୋତେ ଏଠି ଢେଙ୍କାନାଳ ବାର୍ ଆସୋସିଏସନ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ଅନ୍ୟ ସବୁ ମିଡ଼ିଆ ରିପୋର୍ଟର୍ସ ଭାଇମାନେ ମୋତେ ଇମିଡ଼ିଏଟ୍ଲି ଜଣାଇଲେ କି ସାର୍, ଇଟ୍ସ ଏ ଭେରି ସିରିୟସ୍ ଇସ୍ୟୁ, ୟୁ ହାଭ୍ ଲୁକ୍ ଇନ୍ ଟୁ ଇଟ୍ ଭେରି ଅର୍ଜେଣ୍ଟଲି। ତେଣୁ ମୁଁ ତାକୁ ଏନ୍ଏଚ୍ଏସ୍ରେ ଇମିଡ଼ିଏଟ୍ କେସ୍ ରୁଜୁ କଲି ଏବଂ ଅର୍ଜ କଲି କି ଇମିଡ଼ିଏଟ୍ଲି ଆକ୍ସନ୍ ସୁଡ୍ ବି ଟେକେନ୍ ଏବଂ ଡିରେକ୍ସନ୍ ସୁଡ୍ ବି ୟୁ ନୋ ଗିଭେନ୍ ଟୁ ଦ କନ୍ସର୍ନ ଡିଜିପି ଅର୍ ହୋମ୍ ସେକ୍ରେଟାରୀ ଅର୍ ଚିଫ୍ ସେକ୍ରେଟାରୀ ଟୁ ଟେକ୍ ଇଟ୍ ଭେରି ସିରିୟସ୍ଲି। ତ ସେହି ପରିପ୍ରେକ୍ଷୀରେ ସେ ଡିଜିଙ୍କୁ ମୁଁ ନିଜେ ଟୁଇଟ୍ ବି କରିଥିଲି ଏବଂ ତାଙ୍କ ସହିତ ଟଚ୍ରେ ବି ଥିଲି। ତ ଡିଜିପି ଏବେ ଯେଉଁ ଆଇଜି କହିଲେ ଏବଂ ଆଇଜି ଯେଉଁ ନରସିଂହ ଭୋଳ ଆଇପିଏସ୍ ଆସିଥିଲେ ତାଳଚେରୁ, ସେ ଏହି ମୋର କେସ୍ ଉପରେ ତଦନ୍ତ ପାଇଁ ଆସିଥିଲେ ଏବଂ ଯେହେତୁ ମୋର ଆବସେଣ୍ଟର ତଦନ୍ତ ହେବା ଉଚିତ ନୁହଁ, ଏଇଟା ଗୋଟେ ଗାଇଡ୍ଲାଇନ୍ସ ପ୍ରୋଭିଜନ୍ ଅଛି ଏନ୍ଏଚ୍ଏସ୍ସିର, ତେଣୁ ସେଥିପାଇଁ ସେ ମୋତେ ଅବଗତ କରାଇଥିଲେ ଏବଂ ମୋର ପ୍ରେଜେନ୍ସ ସେଠି ନିଜର ଆବଶ୍ୟକତା ଥିଲା, ମୁଁ ଆସିଥିଲି। ଏବଂ ଯେଉଁ ତଦନ୍ତ ସେ କଲେ ଆଇଜି, ସେ ଠିକ୍ ତଦନ୍ତ କଲେ, ବିକଜ୍ ଇଜ୍ ଭେରି ଏଫିସିଏଣ୍ଟ ପର୍ସନ୍, ଆଇ ନୋ ହିମ୍ ସିନ୍ସ ପାସ୍ ସେଭେରାଲ୍ ଇୟର୍ସ। ତେଣୁ ତାଙ୍କ ତଦନ୍ତ କିଛି ଅବହେଳା ହେବ ନାହିଁ ଏବଂ ସେ ଯେହେତୁ ଗୋଟେ ପୋଲିସର ନେଗ୍ଲିଜେନ୍ସ ରହୁଛି, ତଥାପି ସେ ବି ସ୍ୱୀକାର କଲେ ଏଇଟା ପୋଲିସର ନେଗ୍ଲିଜେନ୍ସ ରହୁଛି ଏବଂ ଇମିଡ଼ିଏଟ୍ଲି ଆକ୍ସନ୍ ବି ନେଇଛନ୍ତି ଏବଂ ସେ ବି ମାନିଲେ, ସେ ଗୋଟେ ଜିନିଷ କହିଲେ କି ନାଇଁ, ଡିଜି ମୋତେ ଅବଗତ କଲେ କି ନାଇଁ, ସବ୍ ଇନ୍ସପେକ୍ଟର ଯେଉଁ ପାଡ଼ି ଏରିଆ ଥିଲେ ତାଙ୍କୁ ଇମିଡ଼ିଏଟ୍ଲି ସସ୍ପେଣ୍ଡ କରାଯାଉ ଏବଂ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ଯେଉଁ ସିନିୟର ଅଫିସରମାନେ ବି ତାଙ୍କର ନେଗ୍ଲିଜେନ୍ସ ଆସିବ, ସର୍ଫେସ୍ ହେବ, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଠି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଅର୍ଜ କରିଛି, ସେ ପୀଡ଼ିତଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ସିନିୟର ଅଫିସର୍ସ ମାନେ, ଯେଉଁମାନେ ରେସ୍ପନ୍ସିବୁଲ ଏଠି, ଯେଉଁମାନେ ଆକାଉଣ୍ଟେବୁଲ୍ ଆନ୍ସରେବୁଲ୍, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ଜିଲ୍ଲାରେ ଭିନ୍ନ ଥାନାମାନଙ୍କରେ ଆପଣଙ୍କର ବି ରହିଛି ଯେଉଁଭଳିଆ ଯେମିତି କାମ କାର୍ଯ୍ୟକଳାପ ଚାଲିଛି, ତ ଆପଣ ବି କେସ୍ ଲଜ୍ କରୁଛନ୍ତି ଜାତୀୟ ମାନବାଧିକାର କମିଶନ, ଏଇ ଦିଗରେ ଆପଣ କ'ଣ କହିବେ? ହଁ ନାଇଁ, ମୁଁ ଲାଷ୍ଟ 27 ଇୟର୍ସ ଦିଲ୍ଲୀରେ ନ୍ୟାସନାଲ୍ ହ୍ୟୁମାନ୍ କମିଶନ୍ ସହିତ ଆଟାଚ୍ ଅଛି, ଯଦିକୁ 30 ବର୍ଷ ହେଲାଣି ଦିଲ୍ଲୀରେ ମୁଁ ରହୁଛି, ବଟ୍ ମୁଁ ରହୁଛି ସିନା ଦିଲ୍ଲୀରେ, ବଟ୍ ଢେଙ୍କାନାଳ ମୋର ଘର, ସେଥିପାଇଁ ଢେଙ୍କାନାଳର ପ୍ରତି ଖବର ମୋ ପାଖରେ ପହଞ୍ଚେ ଏବଂ ମୋତେ ଇମିଡ଼ିଏଟ୍ଲି ଆମର ଆଡ଼ଭୋକେଟ୍ସ ବନ୍ଧୁମାନେ, ଆଡ଼ଭୋକେଟ୍ସ ଭାଇମାନେ ଏବଂ ମିଡ଼ିଆ ରିପୋର୍ଟର ଯେଉଁମାନେ ଅଛନ୍ତି ସେ ଭାଇମାନେ ମୋତେ ଇମିଡ଼ିଏଟ୍ ଜଣାନ୍ତି ଏବଂ ନ୍ୟାସନାଲ୍ ହ୍ୟୁମାନ୍ କମିଶନ ଇମିଡ଼ିଏଟ୍ କମ୍ପ୍ଲେନ୍ ଲଜ୍ କରି ତାଙ୍କୁ ଅର୍ଜ କରେ କି ଇମିଡ଼ିଏଟ୍ଲି ଆକ୍ସନ୍ ଦୋଷୀ ବିରୁଦ୍ଧରେ ନିଆଯାଉ ଏବଂ ଭିକ୍ଟିମ୍ ତାଙ୍କୁ କମ୍ପେନ୍ସେସନ୍, ଭିକ୍ଟିମ୍ କମ୍ପେନ୍ସେସନ୍ ଯେଉଁ ରହିଛି ତାଙ୍କ ଆଦାୟ, ତାଙ୍କ ଭିକ୍ଟିମ୍କୁ ସଫିସିଏଣ୍ଟ କମ୍ପେନ୍ସେସନ୍ ଦିଆଯାଉ ଏବଂ ଲିଗାଲ୍ ଆକ୍ସନ୍ ସୁଡ୍ ବି ଟେକେନ୍ ଏଗେନ୍ଷ୍ଟ ଅଲ୍ ଦ ଆକ୍ୟୁଜ୍ ପର୍ସନ୍ସ, ଭେରି ଷ୍ଟ୍ରଙ୍ଗ ଆକ୍ସନ୍ ସୁଡ୍ ବି ଟେକେନ୍। ତେଣୁ ଏନ୍ଏଚ୍ଏସ୍ ବହୁତ ସାଙ୍ଘାତିକ ଭାବରେ ବି ସିରିୟସ୍ଲି ନେଇକରି ଡିରେକ୍ସନ୍ ଦିଅନ୍ତି, ଏହାର ନଜିର ବି ରହିଛି ଓ ସେହି ପରିପ୍ରେକ୍ଷୀରେ ମୋତେ ଡିଜିପି ଏବଂ ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଏବଂ ଆଇଜି ସମସ୍ତେ ମୋତେ ଭଲ ଭାବେ ଜାଣନ୍ତି ଏବଂ ମୋର ଗୋଟେ କମ୍ପ୍ଲେନ୍ ଯେତେବେଳେ ଏନ୍ଏଚ୍ଏସ୍ରୁ ପଳେଇ ଆସେ ଇନ୍ଭେଷ୍ଟିଗେସନ୍ ପାଇଁ, ସେମାନେ ଇମିଡ଼ିଏଟ୍ଲି ତାକୁ ଆଉ ଡିଲେ ନ କରି ଇମିଡ଼ିଏଟ୍ଲି ଆକ୍ସନ୍ ନିଅନ୍ତି ଏବଂ ତଦନ୍ତ କରନ୍ତି। ଏବଂ ଢେଙ୍କାନାଳ ଜିଲ୍ଲା କଥା ଯେଉଁ ରହିଲେ, ଏବେ ମୁଁ ସେ ଆଇଜିଙ୍କୁ କହିଲି, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କର ଏସ୍ପିଙ୍କ ବିରୁଦ୍ଧରେ ତାଙ୍କର ଅଫିସରମାନେ କହୁଛନ୍ତି, ତାଙ୍କର ଏସ୍ପିଙ୍କ ଯେଉଁ ଅଫିସରେ, ଯେଉଁ ହେଡ଼କ୍ୱାର୍ଟର୍ ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ବି କହୁଛନ୍ତି, କହୁଛନ୍ତି ସାର୍ ଇଏ ଏସ୍ପି ଆସିଲା ଦିନଠୁ ଖାଲି ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, କିଛି କିଛି ୱାର୍କଲେସ୍ କିଛି ନାହିଁ, ସାର୍ ଇମିଡ଼ିଏଟ୍ଲି ୟାଙ୍କୁ ଏଠୁ କେମିତି ବିଦାୟ କରିବାର ଆପଣ ବ୍ୟବସ୍ଥା କରନ୍ତୁ, ନହେଲେ ସାର୍ ଆମେ କାମ କରିବାକୁ ଚାହିଁଲେ ବି କରିପାରୁନାହୁଁ। ତେଣୁ ଏଇଭଳି ସବୁ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଏଇ ଗୋଟେ ବି ମୋ ନଲେଜ୍କୁ ଆସିଛି କି ବର୍ତ୍ତମାନ ଜିଲ୍ଲାରେ ଜିଲ୍ଲା ସାରା 41 ନୋଟିସ୍ ସର୍ଭ କରୁନାହାନ୍ତି ଏବଂ ମୁଁ ଯେତେବେଳେ ଏଠି ଏବେ ଉଠେଇଲି କଥାଟାକୁ ଆଇଜିଙ୍କୁ କହିଲି, ଆଜି ଯେତେବେଳେ ଆଇଏସିକୁ ପଚାରିଲେ ଆଉ ଡିଏସ୍ପି ଯେଉଁ ଆସିଥିଲେ ଏସ୍ଡିପିଓ ସଦର, ତାଙ୍କୁ ପଚାରିଲେ ସେକାଳେ ଦିଆହେଉଛି, ମୁଁ କହିଲି ମୋ ପାଖରେ ଅଛି ରେକର୍ଡିଂ, ମୁଁ କହିଲି ଆଇ ହାଭ୍ ଅଲ୍ସୋ ଅଡ଼ିଓ କି ଆପଣ ଦେଉନାହିଁ, ସେ ମାନୁଛନ୍ତି ବି, କହୁଛନ୍ତି ନାହିଁ ସାର୍ ଆମକୁ ମନା କରାଯାଇ ଦିଆଯାଉନାହିଁ। ଏବଂ ବହୁତ ଦୁଃଖର କଥା, ମୁଁ ତାଙ୍କୁ କହିଲା ପରେ ଯାଇକି ସେ ରାଜି ହେଲେ, ଯେଉଁ ମାନେ କନ୍ଭିନ୍ସ ହେଲେ କି ନାଇଁ, ଅରିଜିନାଲ୍ କପି ଅଫ୍ ଦ 41 ନୋଟିସ୍ ଉଡ୍ ବି ସର୍ଭ ଟୁ ଦ ଆକ୍ୟୁଜ୍, ସେ ସେଟା ବି ଜାଣିନଥିଲେ। ଇଟ୍ସ ଅନଫର୍ଚୁନେଟ୍, ଏହାଠୁ ବଳେ ଅନଫର୍ଚୁନେଟ୍ କଥା କିଛି ନାହିଁ, ଗୋଟେ ସିନିୟର ଅଫିସର ଯେ ଜାଣିନାହାନ୍ତି 41 ନୋଟିସ୍ କେଉଁଭଳି କପି ଦିଆଯାଏ ଏବଂ 41 ନୋଟିସ୍ ଦିଆଯାଏ କି ନଯାଏ ଏବଂ ଅରିଜିନାଲ୍ କପି କି ଜେରକ୍ସ କପି ଆକ୍ୟୁଜ୍ ଦିଆଯାଏ, ତ ସେଇଟା ଜାଣିନାହାନ୍ତି, ଆମେ ତାକୁ କେତେ ଶିଖାଇ ପାରିବା? ତେଣୁ ଏଇସବୁ ଯେତେ ଆମ ଲେଭେଲ୍ରେ ହେଇପାରୁଛି, ହ୍ୱାଟ୍ ଏଭର୍ ମାନେ ୱିଦିନ୍ ମାଇ କାପାସିଟି ଆଇ ଏମ୍ ଡୁଇଂ ମାଇ ବେଷ୍ଟ ଟୁ ଆଭେଲ୍ ଜଷ୍ଟିସ୍ ଟୁ ଦ ଭିକ୍ଟିମ୍ସ ଆଣ୍ଡ ଅଲ୍ ଦ ପିପୁଲ୍ ଇନ୍ ଦ ସୋସାଇଟି। ଶୁଣିଲେ କ'ଣ କହିଲେ ମାନ୍ୟବର ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ? ପୋଲିସର ଏହିଭଳି ଅପାରଗତାକୁ ନେଇ ଯେଉଁ ପ୍ରଶ୍ନମାନ ଆଜି ସାଧାରଣରେ ସୃଷ୍ଟି ହେଉଛି, ତାହା ଏକ ବଡ଼ ମର୍ଯ୍ୟାଦନ। ବିଶେଷ କରି ଢେଙ୍କାନାଳ ପୋଲିସର ଯେଉଁଭଳି ନିମ୍ନ ଚିନ୍ତାଧାରା, ତାହା ପାଇଁ ସାଧାରଣ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଆଉ ଥରେ ଶୁଣିଯାଉଛି କ'ଣ କହୁଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ?
ଏବଂ ଢେଙ୍କାନାଳ ଜିଲ୍ଲା କଥା ଯେଉଁ ରହିଲେ ଏବେ ମୁଁ ସେ ଆଇଜିଙ୍କୁ କହିଲି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କର ଏସ୍ପିଙ୍କ ବିରୁଦ୍ଧରେ ତାଙ୍କର ଅଫିସରମାନେ କହୁଛନ୍ତି, ତାଙ୍କର ଏସ୍ପିଙ୍କ ଯେଉଁ ଅଫିସରେ ଯେଉଁ ହେଡ଼କ୍ୱାର୍ଟର ଯେଉଁମାନେ ଅଛନ୍ତି ଷ୍ଟାଫ୍ ସେମାନେ ବି କହୁଛନ୍ତି, କହୁଛନ୍ତି ସାର୍ ଇଏ ଏସ୍ପି ଆସିଲା ଦିନଠୁ ଖାଲି ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, କିଛି କିଛି ୱାର୍କଲେସ୍ କିଛି ନାହିଁ ସାର୍, ଇମିଡିଏଟ୍ଲି ଆଙ୍କୁ କେମିତି ବିଦାୟ କରିବାର ଆପଣ ବ୍ୟବସ୍ଥା କରନ୍ତୁ, ନହେଲେ ସାର୍ ଆମେ କାମ କରିବାକୁ ଚାହିଁଲେ ବି କରିପାରୁନାହୁଁ। ତେଣୁ ଏଇଭଳି ସବୁ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଏଇ ଗୋଟେ ବି ମୋ ନଲେଜ୍କୁ ଆସିଛି କି ବର୍ତ୍ତମାନ ଜିଲ୍ଲାରେ ଜିଲ୍ଲା ସାରା 41 ନୋଟିସ୍ ସର୍ଭ କରୁନାହାନ୍ତି। ଏବଂ ମୁଁ ଯେତେବେଳେ ଏଠି ଏବେ ଉଠେଇଲି କଥାଟାକୁ ଆଇଜିଙ୍କୁ କହିଲି, ଆଜି ଯେତେବେଳେ ଆଇଜିଙ୍କୁ ପଚାରିଲେ ଆଉ ଡିଏସ୍ପି ଯେଉଁ ଆସିଥିଲେ ଏସ୍ଡିପିଓ ସଦର ତାଙ୍କୁ ପଚାରିଲେ ସେ କହିଲେ ଦିଆହେଉଛି, ମୁଁ କହିଲି ମୋ ପାଖରେ ଅଛି ରେକର୍ଡିଂ, ମୁଁ କହିଲି ଆଇ ହାଭ୍ ଅଲସୋ ଅଡିଓ, ଆଇ ହାଭ୍ ଅଲସୋ ନା ଅଡିଓ କି ଆପଣ ଦେଉନା, ସେ ମାନୁଛନ୍ତି ବି, କହୁଛନ୍ତି ନାହିଁ ସାର୍ ଆମକୁ ମନା କରାଯାଇ ଦିଆଯାଉନି। ଏବଂ ବହୁତ ଦୁଃଖର କଥା, ମୁଁ ତାଙ୍କୁ କହିଲା ପରେ ଯାଇକି ସେ ରାଜି ହେଲେ, ଯେଉଁ ମାନେ କନ୍ଭିନ୍ସ ହେଲେ କି ନାଇଁ ଅରିଜିନାଲ କପି ଅଫ୍ ଦ 41 ନୋଟିସ୍ ଶୁଡ୍ ବି ସର୍ଭ ଟୁ ଦ ଆକ୍ୟୁଜ୍, ସେ ସେଇଟା ବି ଜାଣିନଥିଲେ। ଇଟ୍ସ ଅନଫର୍ଚୁନେଟ୍, ଏହାଠୁ ବଳେ ଅନଫର୍ଚୁନେଟ୍ କଥା କିଛି ନାହିଁ, ଗୋଟେ ସିନିୟର ଅଫିସର ଯେ ଜାଣିନାହାନ୍ତି 41 ନୋଟିସ୍ କେଉଁଭଳି କପି ଦିଆଯାଏ ଏବଂ 41 ନୋଟିସ୍ ଦିଆଯାଏ କି ନଯାଏ ଏବଂ ଅରିଜିନାଲ କପି କି ଜେରକ୍ସ କପି ଆକ୍ୟୁଜ୍ ଦିଆଯାଏ, ତ ସେଇଟା ଜାଣିନାହାନ୍ତି, ଆମେ ତାକୁ କେତେ ଶିଖେଇ ପାରିବା। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।